हाय फ्रेंड्स, वेलकम बैक टू माय चैनल। दिस इज ज्योति कृष्ण 59। तो फ्रेंड्स, तो वीडियो स्टार्ट करने पूर्व मु किछि गोटे कथा कह रखी मजा मस्ती अच्छी। तो देखु लास्ट पर्यंत, तो एंजय करूँ, तो आ कि कहबी। तो चलत देखा वीडियो सब कौन सब ସେଥିରେ ମୁଁ କିଛି କେତେଟା ବାଛୁଥାଏ ଡାଳ, ଭଲ ଭଲ ଡାଳ ଦେଖିକି ଆମେ ବାଛିଲୁ। ତାପରେ ସବୁ ଷ୍ଟୁଡେଣ୍ଟ ସବୁ ଆସିଗଲେ ଆମର ପିଲାଙ୍କୁ ଆଉ ପାରିହେବନି, ପିଲାମାନେ ଯେଉଁ ଭଳିଆ ହେଉଛନ୍ତି। ଖାଲି ତ ହାଇ ଗାଇଜ୍, ହ୍ୟାଲୋ ଗାଇଜ୍, ମଜା ମସ୍ତି ଦେଖିପାରୁଥିବେ। ତମର ଡାଳ ପତ୍ର ଆଣିବା ସରିଲା, ଆମେ ବାହାରିଲୁ ଏବେ। କ୍ୟାମେରା ଅଫ୍ କର, ଆଉ ଟିକେ କ୍ୟାମେରାରେ ଫୋକସ୍ କର, ତମକୁ ବାସେ। ହଁ, ଏଥର ଆଉ ଟିକେ ପୁଣି ଯା, କ୍ୟାମେରା ଅଫ୍ କର, ଯେତିକି ହେଲା ପୁରା ବୁଡ଼େଇ ରଖ। ଦେଖନ୍ତୁ ଆମେ ପୁରା ବୁଡ଼େଇକି ରଖିଛୁ, କିଛି ନାହିଁ। ସମସ୍ତଙ୍କୁ ଯେତିକି ସବୁ ବସିବା, କ୍ୟାମେରା ପଛକୁ ଜରି ପଛକୁ ଫୋକସ୍ କର, ପଛକୁ ଫୋକସ୍। ସବୁ କ୍ୟାମେରା ଗୁଡ଼ିକ ହାଇ କରିଦେଲ, ତାପରେ ଆମେ କେକ୍ ପାଇଁ ବାହାରି ଗଲୁ ମିଓ ଆମର ରସୁଲଗଡ଼କୁ। ଦେଖିପାରୁଥିବେ କେକ୍ ସବୁରେ ଆସିକି ପହଞ୍ଚିଗଲୁ ଆମେ, ବାବାଙ୍କର ମୋର ଆସିକି ପହଞ୍ଚିଗଲୁ। ତାପରେ ବହୁତ ସାରା କେକ୍ ଥିଲା, ଆମେ କେଉଁଟା ଚଏସ୍ କରିବୁ, ତ ଆମେ ଚଏସ୍ କରିକି ଅଲରେଡ଼ି ରଖିଥିଲୁ ସକାଳୁ। ପୁରା ଅର୍ଡ଼ର ହେଇଥିଲା, ତ ସେ ମ୍ୟାଡ଼ାମ ଜଣଙ୍କୁ ଆଣିଲେ ଦୁଇଟି କେକ୍କୁ। ଦୁଇଟି କେକ୍ରେ ଟିକିଏ ଲେଖା ହେବ, ଆପଣ ଭାବୁଥିବେ ଦୁଇଟା କେକ୍ କ'ଣ ହେବ, ତ ଦୁଇଟା କେକ୍ କ'ଣ ହେବ କହିବି ସେକେଣ୍ଡ ପାର୍ଟରେ। ତ ଗୋଟେ କେକ୍ ପ୍ୟାକିଂ ସରିଲା, ଆଉ ଗୋଟେ କେକ୍ ଲେଖା ଯାଉଛି, ଭିଡ଼ିଓରୁ ବି ଟିକେ ଟିକେ ଆପଣ ଜାଣିବେଣି।
ଡିଲା ଡିଲେ ଖାଲିକି ସରିଲା ତ କେକ୍ ଧରି ଆମେ ସେଠାରୁ ଆସିଲୁ। ଦେଖିପାରୁଥିବେ ଦୁଇଟା ହାତରେ ମୋର ଦୁଇଟା କେକ୍। ଆମର ଯେଉଁ ଷ୍ଟୁଡେଣ୍ଟ ଖାଲି ରହିଲେ ଖାଲି ହ୍ୟାଲୋ ଗାଇଜ୍ ହାଇ ଗାଇଜ୍ କହିବାକୁ, ତ ସେହି ସମୟରେ ହଠାତ୍ ଗୋଟେ ବେଲୁନ୍ ଘଟିଗଲେ, ସମସ୍ତେ ଖାଲି ହସୁଥାନ୍ତି। ତାପରେ ଏ ଭିତରେ ଆମର ବେଲୁନ୍ ଲଗା ସରିଗଲା କାର୍ଯ୍ୟକ୍ରମ। ତାପରେ ଦେଖିପାରୁଥିବେ ଉପରେ ହାପି ବାର୍ଥଡେର ବେଲୁନ୍ ଲଗା ହେଇଯାଇଛି। ତ ସବୁ କାମ କମ୍ପ୍ଲିଟ୍ ଏବେ ହେଇଯିବ, ଆଉ କିଛି ସମୟ ପରେ କାମ ହେଇସାରିଲା ପରେ ନେକ୍ସଟ ପାର୍ଟିରେ ମୁଁ ଆପଣମାନଙ୍କୁ କହିବି ଆପଣଙ୍କର ଭଲ ପାଇବା ଦୁଇଟି କେକ୍ ବିଷୟରେ। ଆଉ ସେଲିବ୍ରେସନ୍ଟା ହେବ ସେକେଣ୍ଡ ପାର୍ଟରେ, ଫାର୍ଷ୍ଟ ପାର୍ଟରେ ଆମର ସବୁଯାକ ଡେକୋରେସନ୍ ରହିଲା। ମୁଁ ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ ଏ ପାର୍ଟି।